ଲଙ୍କା କିଛି ବାଦାମ ଲୁଣ ଆଉ ଶାଗ। ମୁଁ ବାଦାମକୁ ପ୍ରଥମେ ତାକୁ ଛେଚିଦେବି, ତାକୁ ଗ୍ରାଇଣ୍ଡରରେ କୁଟି ନେଇଛି। ହଁ ହେମଦସ୍ତା କଡ଼େଇ ବସେଇ ଗ୍ୟାସ୍ ଲଗେଇ ନେଉଛି। କଡ଼େଇ ବସେଇଲି, ସୋରିଷ ପକେଇ ଦେଇଛି। ଦେଖନ୍ତୁ ସୋରିଷ ଫୁଟିଗଲାଣି। ମୁଁ ସୋରିଷ ତେଲ କିଛି ନେଇଛି। ସୋରିଷ ତେଲ ପକେଇଲେ ଭଲ ଟେଷ୍ଟ ଲାଗିବ। ଲଙ୍କା ପକେଇ ଦେଉଛି। ଲଙ୍କା ଫଟଫଟ କିଛି କରୁନି। ରସୁଣ ପକେଇ ଦେଉଛି ଆଉ କିଛି ପିଆଜ ବି ପକେଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକେଇଦେଲି, ତାକୁ ଘାଣ୍ଟି ଦେବି। ଆଉ କିଛି ବାଦାମ ମଞ୍ଜି ପକେଇଦେବା।